ଯେଉଁ ମାସରେ ହିନ୍ଦୁ ଧର୍ମରେ କୌଣସି ଶାସ୍ତ୍ରାଗତ ବିବାହ କାର୍ଯ୍ୟ ହୁଏ ନା, সেই ମାସରେ ହିଁ চৈত্র পর্ব জায়ক পর্ব শ্রীজীউଙ୍କର কামিনী বিবাহ সম্পন্ন ହୋଇଥାଏ। କାରଣ ସମସ୍ତ ଅଶୁଭର ସିଏ ହେଉଛନ୍ତି ଶୁଭଦାତା, ଯେଉଁଠି ଭଗବାନ ବିଷ୍ଣୁଙ୍କ ନିକଟରେ ସୁବର୍ଣ୍ଣ ଫୁଲ ଲାଗି ହୁଏ, ଅଥଚ ଭୋଳାନାଥ ନିକଟରେ ଯେଉଁ ଫୁଲର ଗନ୍ଧ ନାହିଁ, ଦୁଗୁଣା ଆଉ ଅର୍ଥ ଫୁଲରେ ସଜ୍ଜିତ ହୋଇ ହସ୍ତ ମାପନ୍ତି, ବ୍ୟାଘ୍ରଛାଳ ପରିଧାନ କରନ୍ତି, ସର୍ପ ତାଙ୍କର ଅଳଙ୍କାର, ଏ ସମସ୍ତ ବର୍ଜ୍ୟବସ୍ତୁକୁ ଆଧାର କରି ସେ ସଂସାରକୁ ଏକ ଜ୍ୟୋତିର୍ମୟ ରୂପରେ ପରିଣତ କରିବା ନିମନ୍ତେ ହିଁ ତାଙ୍କର ଏଠାରେ ଆବିର୍ଭାବ। পেশেন্ট